କ'ଣ ମୋବାଇଲ ଫୋନ୍ର ସିଗ୍ନାଲ ବା ଟାୱାର ସତରେ ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ? କେହି କୁହନ୍ତି ହଁ, କେହି କୁହନ୍ତି ନା। ହଜାର ଥର ଆପଣମାନେ ଶୁଣିଥିବେ କି ଟାୱାର ଯୋଗୁଁ ପକ୍ଷୀମାନଙ୍କ ସଂଖ୍ୟା କମୁଛି। ତ ଆସନ୍ତୁ ଜାଣିବା କିଛି ନୂଆ ତଥ୍ୟ। ନମସ୍କାର ସାଙ୍ଗମାନେ, ଭଲ ଥାନ୍ତୁ ଆପଣମାନେ। ମୁଁ ଆକାଶ, ସ୍ୱାଗତ ଜଣାଉଛି ଓଡ଼ିଆ ଆକାଶକୁ। ଓଡ଼ିଆ ଆକାଶରେ ଓଡ଼ିଆ ପାଇଁ ସିଟ୍ ବେଲ୍ଟ ବାନ୍ଧି ଦିଅନ୍ତୁ। କିଛି ପ୍ରଶ୍ନର ଉତ୍ତର ମିଶାମିଶି ଭାବରେ ଥାଏ। ବିଜ୍ଞାନ ସ୍ପଷ୍ଟ ଭାବରେ କହିଛି କି ମଣିଷର ଶରୀରକୁ ଟାୱାର ଠାରୁ କୌଣସି ଫରକ ପଡ଼େ ନାହିଁ। ଆଉ ଏହା ଅନେକ ଦିନର ରିସର୍ଚ୍ଚ ପରେ ଜଣାପଡ଼ିଛି। ପକ୍ଷୀମାନଙ୍କ କଥା କହିବାକୁ ଗଲେ, 10ରୁ 4 ଜଣ ରିସର୍ଚ୍ଚର କହିଥିଲେ କି ଟାୱାର ପ୍ରଭାବ ପକ୍ଷୀମାନଙ୍କୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଏହାର ପ୍ରଭାବ ମଣିଷଙ୍କ ଉପରେ ପଡ଼େ ନାହିଁ। ଟାୱାରରୁ ନନ୍ ଆୟୋନାଇଜିଂ ରେଡ଼ିଏସନ୍ ନିର୍ଗତ ହୁଏ, ଯାହା ମଣିଷଙ୍କ ଉପରେ କିଛି ଫରକ ପକାଏ ନାହିଁ। ତ ଏହା 2G ହେଉ, 3G ହେଉ, 4G ହେଉ କିମ୍ବା 5G ହେଉ, ଆପଣମାନେ ସୁରକ୍ଷିତ ଅଛ। ଟାୱାର ଆମକୁ ଗୋଟେ ମାମଲାରେ ସୁରକ୍ଷା ଦିଏ, ତାହା ହେଲା ବଜ୍ରପାତ। ଆକାଶରୁ ବଜ୍ରପାତ ହେଲା ପରେ 100ରୁ 98 ଥର ଟାୱାର ବଜ୍ରପାତକୁ ଟାଣି ନିଏ ଏବଂ ଗ୍ରାଉଣ୍ଡକୁ ଛାଡ଼ିଦିଏ।